জয় জগন্নাথ, জয় জগন্নাথ, জয় জগন্নাথ, জয় জগন্নাথ। স্বামী নয়ন পথগামী ভব তুমে, ভব তুমে, ভব তুমে। ପ୍ରଭୁ ଏଠି ବିଜେ କରୁଛନ୍ତି କୁଣ୍ଡିବଳଦାରେ। ଭକ୍ତିର ଭାବ ଜାଣି ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଆ ମହନ୍ତ, ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଚାହିଁଲେ ସବୁକିଛି ହୋଇଥାଏ। ପ୍ରଭୁ ନ ଚାହିଁଲେ କିଛି ଆଜ୍ଞା ହୋଇନଥାଏ। କାରଣ ଆମ ଜୀବନରେ ପ୍ରଭୁ 7 ବର୍ଷରୁ ପ୍ରଭୁଙ୍କ କାର୍ଯ୍ୟରେ ରହି ମଧ୍ୟ ସଂସାରକୁ ଦେଖିକି ତାରି ମଧ୍ୟରେ ଏତେ ଦୁଃଖ କଷ୍ଟ ରହିଛି ମଧ୍ୟ ପ୍ରଭୁଙ୍କର ବି ଶ୍ରେଷ୍ଠ ହୋଇକି ମଧ୍ୟ ବି ପ୍ରଭୁଙ୍କର କିଛି ଶକ୍ତି ଦେଖିକି ମଧ୍ୟ ବି ଆମେ ବି ପ୍ରଭୁଙ୍କୁ ଭାବ ଲଗେଇଛୁ। ସେ ହେଲା ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର 10 ମୂରତି ଧରି। ତେଣୁ କରିକି ଭଗବାନ ହେଲେ ଭାବରସିଆ। ସିଏ ଭାବକୁ ସବୁ ସଦା ସର୍ବଦା ଭଲ ପାଆନ୍ତି। ସିଏ ଦେଖନ୍ତି ଭକ୍ତ କେତେ ମାନେ ସିଏ ମୋ ପ୍ରତି ପ୍ରାଣ ହୃଦୟ ଲଗେଇ ଭଲ ପାଉଛି ଏବଂ ଏଇ ସଂସାରର ସୁଖ ସଂସାରକୁ କେତେ ଭଲ ପାଉଛି ଏବଂ ସଂସାରରେ କେତେ ଭଲ କାର୍ଯ୍ୟ ପୁଣ୍ୟ କର୍ମ କରୁଛି। ସଦା ସର୍ବଦା ଭଗବାନଙ୍କର ଭକ୍ତକୁ ଭଗବାନ ଏଇଭଳି ଦେଖିଥାନ୍ତି। ଭଗବାନଙ୍କ ଭକ୍ତ ହୋଇକି କେବେ ହେଲେ ଆମେ ତୁଳସୀ ଗୁଡ଼େଇ ହେବା କିମ୍ବା ଅନନ୍ତଙ୍କର ଯେଉଁ ଅନନ୍ତଙ୍କର ସିଂହାସନ ଆଜି ଏଇ ମର୍ତ୍ତ୍ୟ କଳି ଯୁଗରେ ଆଜ୍ଞା ଯେଉଁଠି ଶୂନ୍ୟରେ ପଡ଼ିଛି। କାରଣ ଭଗବାନ ଗୋଲକ ବିହାରୀ ଭଗବାନ ବିଷ୍ଣୁ ତାଙ୍କୁ ସିଏ ହେଲା ତାଙ୍କ ଆସନ। ସେ ତାଙ୍କ ଆସନରେ ହିଁ ବସିଥାନ୍ତି। ତେଣୁ ସେ ଆସନରେ ସେଇଭଳିଆ 132 କଳା 164 କଳା ଦେହଧାରୀ ମାନବ ଯଦି ଏଇ ମର୍ତ୍ତ୍ୟରେ ଜନ୍ମ ହେବ ତାହେଲେ ସେ ସେଇ ସିଂହାସନ କରିକି ବସିବା ପାଇଁ ସକ୍ଷମ ହେବ। ନହେଲେ ସେଇ ସିଂହାସନ ଦ୍ୱାରା ସେଇ ଭକ୍ତ ଧ୍ୱଂସ ପାଇଯିବ। କାରଣ ଭଗବାନ କେବେ ସବୁ ସହନ୍ତି, କେବେ ଗର୍ବ ଅହଙ୍କାର କେବେ ସହନ୍ତି ନାହିଁ। ଭଗବାନଙ୍କର ଦୟା ବିନୟ ଆଦର ଏଇସବୁ ଜାଗ୍ରତ ହେଲେ ଭଗବାନଙ୍କୁ ଆମେ ପାଇପାରିବା। ଭଗବାନ ହେଉଛି ସଦାସର୍ବଦା ସେ ଜନ କଲ୍ୟାଣ ହିତକାରୀ ଏବଂ ପ୍ରଜାଙ୍କ ନିମନ୍ତେ ପ୍ରଭୁ ଯେମିତି ରଜା ପ୍ରଜା ଚାଲିଥିଲା, ଯେମିତି ରଜାମାନେ ପ୍ରଜାଙ୍କ ଚିନ୍ତା କରିଥାନ୍ତି, ସେମିତି ଭଗବାନ ଭକ୍ତଙ୍କ ଚିନ୍ତା ସେ ସଦାସର୍ବଦା କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।